गुड मॉर्निंग फ्रेंड्स, सकाल गुरुत्वपूर्ण खबर आपण मानक स्वागत मुझे फ्रेंड्स। प्रत्येक दिन भाई बहुत गुड़ी पछा पछा खबर सहित जहाँकि पीएम किसान कालिया योजना ठू आरंभ कर राशन कार्ड श्रम कार्ड बड़ बड़ घोषणा यह खबर भितर रही। तेणु आपण मैंने दुई मिनिट अधिक समय दे ये भिडियो को निश्चित शेष पर्यंत देखु, कारण आज भिडियो देखापी आपको कौन सी न्यूज पेपर किंवा खबरकगज देखा पड़बनी से चलतु भाई मैंने बेसी डे नक भिडियो नजर पकड़ा। तेज नजर पकड़ पूर्व जदि आम चेल प्रथम आसी भिडियो देखुं तेज आम चेल को सब्सक्राइब कर पाखे घंटी चिन्ह को दबे अल् नोटिफिकेसन को दबे दिंतु, कारण आम जिते बेले भी भिडियो छाड़बु आपण पहुँचव सर्वप्रथमे। नंबर एक, समस्त सिम कार्ड धारी आसला बड़ खबर। दूर संचार विभाग डीओटी तरफ एक नुआ नियम जारी कर जो थे अधिक सिम रखार क्षमता को लिमिट कर दि जाए। दूर संचार विभाग नुआ नियम मुताबक नरो अधिक सिम रखि यूजर को वर्तमान सिम कार्ड भेरिफिकेसन करने बाध्यतामूलक होदि सिम कार्ड गुड़िक जांच न होगुड़ यथाशीघ्र बंद कर दिजिव। नंबर दुई, स्थल भाग छुईला बात्या मुका। शेष है बात्या मुकार लैंडफल प्रक्रिया। दक्षिण पूर्व बांग्लादेश एवं उत्तर म्यांमार मध्य स्थलभाग छुई मुका। वर्तमान यह क्रमश दुर्बल होगा सह आगामी तीन घंटे अति भीषण सामुद्रिक झड़े परिणत हो अनुमान कर भारतीय पाणीपाग विभाग। तेज मध्यान साढ़े बारटे अपराह साढ़े दुटा मध्य अति अत्यंत भीषण बात्या रूप नहीं लैंडफल कर संभावना रही। नंबर तीन, आसला पुणी पुरी श्रीमंदिर को नहीं बहुत बड़ खबर। आज ठारो श्रीमंदिर आरंभ हेबो 21 दिन धरी महाप्रभु भीतर चंदन यात्रा। ई अवसर में श्रीजी आलट लगी एवं चंदन लगी हेबो। ज्येष्ठ कृष्ण एकादशी सावित्र अमावास्या शीतलष्ठी एवं रुकुणी हरण एकादशी श्रीमंदिर भितर जलक्रीड़ा मंडप ठारे ठाकुर जलक्रीड़ा नीति अनुष्ठित होबार परंपरा रही श्रीमंदिर वरिष्ठ सेवायत। नंबर चार, समस्त ओडिशार विमान यात्री पर खुशी खबर। आज राजधानी भुवनेश्वर दुबे को सीधा सलख उड़ीबो विमान। तेज प्रथम दिन में 170 जन यात्री यात्रा करेंगे। तेज दुबे उद्घाटन विमान राज्य सरकार 70 जनिया टीम सह मोट 170 जन यात्री यात्रा करार निष्पत्ति। तेज सप्ताह तीन थर यह विमान चलाचल कर विमान चलाचल लगे समस्त प्रकार अनुमोदन मिली सारी बोली सूचना देखते विजु पट्टनायक अंतर्जातीय विमान बंदर निर्देशक। यहपर जून तीन रु सिंगापुर एवं बैंकॉक फ्लाइट आरंभ हेबो। नंबर पाँच, राज्यर समस्त पंचायत निर्माण हेबो कल्याण मंडप। ग्रामांचल विकास पर राज्य सरकार सर्वदा प्रयास करुछन्ते। ग्रामांचल बसवास लोकंकर शिक्षा स्वास्थ्य गमनागमन सुविधा सहित प्रति गाँव में किभली बैंकिंग सेवा पहुँची पार ग्राम्य अर्थनीतिर विकास किपर हो पार से नहीं पूर्व अनेक पदक्षेप ग्रहण कर। तेज राज्यर समस्त पंचायत कन्भेनसन सेन्टर निर्माण होती प्रति ग्राम पंचायत को 60 लाख टंका लेखा प्रदान हो। तेरे सूचना मुताबक केन्द्र सरकार स्वतंत्र सहायता योजना साकिर राज्यर 6798 पंचायत बहुमुखी कल्याण मंडप निर्माण करा निष्पत्ति। यह सहित पंचायत मानक पाठागार मध्य निर्माण करा। नंबर 6, राति रे 5 घंटा रु कम सोतिले द्विगुण हो जीव हार्ट अटैक। जो मैंने 24 घंटा मध्य 5 घंटा रु कम सोथांती से मैंने तुरंत सतर्क होगा उचित। यह करने द्वारा हृत रोग कि हृदघात संबंधित रोग होबार आशंका बढ़ी जाए। तेरे यूरोपीय हार्ट जर्नल प्रकाशित एक रिपोर्ट जमापड़ी जे दिनक 5 घंटू कम शोवा आपण हार्ट पर विपद हो पाए। नंबर 7, यही कर्मचारी आसला नुआ नियम। गैंगस्टर रोकवा जेरे बढ़ सुरक्षा। जेरे कर्मचारी पिंधे बड़ी कैमेरा। जेरे निशाद्रव्य सेवन कैदी मैंने मोबाइल फोन व्यवहार करोग आसापुर एक्शन मोड़े जेल विभाग। जेल आधुनिकीकरण योजना टेक्नोलोजी को गुरुत्व दिखाई पूर्व झारपड़ा एवं चौदवार जेरे कर्मचारी को बड़ी कैमेरा दिजाला। तेज प्रथम पर्यायर झारपड़ा एवं चौदवार को मिली 20 कैमेरा। ब्रह्मपुर समलपुर केन्द्रापड़ा बालेश्वर झारसुगुड़ा सुंदरगढ़ कोरापुर एभली व्यवस्था करा सूचना देखते जेल डीजी मनोज छापरा।
ସ୍ପେଶାଲ କଣ୍ଟ୍ରୋଲ ରୁମ୍ର ଭିଡ଼ିଓକୁ କଣ୍ଟ୍ରୋଲ କରାଯିବ। ନିଶାଦ୍ରବ୍ୟ ମୋବାଇଲ ବ୍ୟବହାର ନେଇ ଅଭିଯୋଗ ଆସିବା ପରେ ଆକ୍ସନ ମୋରେକ ଆସିଛି ଏହି ଜେଲ ବିଭାଗ। ନମ୍ବର ଆଠ, ଏଣିକି ସରକାରୀ ଅଫିସରେ ମିଳିବ ମଦ। ଚିପାଉଟ ହେଉ ବା କିମ୍ବା ଦୁଃଖ ସୁଖରେ ଲୋକ ମଦ ପିଇଥାନ୍ତି, ତେବେ ଆପଣ କେବେ ଅଫିସରେ ମଦ ପିଇବା କଥା ଭାବିପାରୁଛନ୍ତି ତ? ଏଭଳି କଲେ ବସ୍ ଚାକିରିରୁ ବିଦା କରିବା କଥା ଆପଣ ଭାବିପାରନ୍ତି, କିନ୍ତୁ ଆମେ ଆପଣଙ୍କୁ ଜଣାଇଦେବୁ ଏବେ ଅଫିସରେ ମଧ୍ୟ ମିଳିବ ମଦ। ଆଜ୍ଞା ହଁ, ହରିୟାଣା ସରକାର ତାଙ୍କ ରାଜ୍ୟରେ ଏହିପରି ନିୟମକୁ ଲାଗୁ କରିଛନ୍ତି। ତେବେ ହରିୟାଣାରେ ନୂଆ ନିୟମ ଅନୁଯାୟୀ ଏଣିକି ଆପଣ ଅଫିସରେ ମଦ ପିଇପାରିବେ, ତେବେ ରାଜ୍ୟ ସରକାରଙ୍କ ଏହି ନୂତନ ଅବକାରୀ ନୀତି ଅନୁଯାୟୀ ଅଫିସରେ କେବଳ ବିୟର ଏବଂ ୱାଇନ୍ ପାଇଁ ଅନୁମତି ମିଳିବ। ନମ୍ବର ନଅ, ଆଧାର କାର୍ଡ଼ ଧାରି ହୋଇଯାଆନ୍ତୁ ଆଲର୍ଟ, ଆସିଲା ନୂଆ ପିକ୍ଚର। ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆ ୟୁଏଡ଼ି ଆଧାର କାର୍ଡ଼ଧାରୀଙ୍କ ପାଇଁ ନୂଆ ସୁବିଧା ଆରମ୍ଭ କରିଛି। ଏ ବୈଶିଷ୍ଟ୍ୟ ଆଧାର କାର୍ଡ଼ଧାରୀମାନଙ୍କ ପାଇଁ ମୋବାଇଲ ନମ୍ବର ଏବଂ ଇମେଲ ଠିକଣା ଯାଞ୍ଚ କରିବା ପାଇଁ ଉପଯୋଗୀ ହୋଇପାରିଛି। ଏ ସୁବିଧା ଅଫିସିଆଲ ୱେବସାଇଟ୍ ଏବଂ UIDAIର ମୋବାଇଲ ଆପ୍ରେ ଉପଲବ୍ଧ ରହିଛି। ଅନେକ କାର୍ଡ଼ଧାରୀମାନେ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି ସେଇ ନେଇ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଏହି ସମସ୍ୟାର ସମାଧାନ ପାଇଁ UIDAI ଏକ ନୂତନ ବୈଶିଷ୍ଟ୍ୟ ଲଞ୍ଚ କରିଛି। ଏ ଫିକ୍ଚର ସହିତ କେଉଁ ମୋବାଇଲ ନମ୍ବର ସେମାନଙ୍କ ଆଧାର ସହିତ ଲିଙ୍କ ହେଉଛି ତାହା ଜାଣିପାରିବେ, ଯାହାକି ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ତା ସହିତ ଏହା ଆପଣ ପଞ୍ଜୀକୃତ ଇମେଲ ଆଇଡ଼ି ମଧ୍ୟ ଯାଞ୍ଚ କରିପାରିବେ। ନମ୍ବର ଦଶ, ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। 300 କୋଟି ଟଙ୍କା ବ୍ୟୟରେ ରାଜ୍ୟରେ 10ଟି ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ନିର୍ମାଣ ହେବ। ଏଥିଲାଗି ଜମି ଚିହ୍ନଟ ହୋଇସାରିଥିବା ବେଳେ ଅବିଳମ୍ବେ ବିସ୍ତୃତ ପ୍ରକଳ୍ପ ରିପୋର୍ଟ DPR ପ୍ରସ୍ତୁତ କରି ନିର୍ମାଣ କାମ ଆରମ୍ଭ କରିବ ବୋଲି ପରିବହନ କର୍ତ୍ତୃପକ୍ଷ ସମସ୍ତଙ୍କୁ କିମ୍ବା ସମସ୍ତ ମୁଖ୍ୟ ଯାତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 10ଟି ଟ୍ରକ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଯୋଜନା ହୋଇଛି। ତେବେ ସୁନ୍ଦରଗଡ଼, ରାୟଗଡ଼ା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, ଯାଜପୁର, ବ୍ରହ୍ମପୁର, କେନ୍ଦୁଝର ଏବଂ ଜଗତସିଂହପୁରରେ ଟ୍ରକ୍ ଟର୍ମିନାଲ ନିର୍ମାଣ କରାଯିବ। ନମ୍ବର ଏଗାର, ଆସିଲା ବଡ଼ ଖୁସି ଖବର, କୃଷକଙ୍କ ଋଣ ହେବ ଛାଡ଼। କୃଷକଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ସରକାର। PM କିଷାନ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏ ଘୋଷଣା ପରେ କୃଷକମାନଙ୍କୁ ବଡ଼ ଫାଇଦା ମିଳିପାରିବ। କୃଷକଙ୍କ ଋଣର ସୁଧକୁ ଛାଡ଼ କରିବା ନେଇ ଏକ ବଡ଼ ଯୋଜନା ଆଣିଛନ୍ତି ମଧ୍ୟପ୍ରଦେଶ ସରକାର। ସୂଚନା ଅନୁସାରେ ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ କୃଷକଙ୍କ ଋଣ ଉପରେ ସୁଧ ଛାଡ଼ କରିବା ପାଇଁ 2113 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଋଣ ଦେବାରେ ଅବହେଳା କରିଥିବା ପ୍ରାୟ 11.9 ଲକ୍ଷ କୃଷକମାନଙ୍କର ଏହି ଋଣ ସୁଧ ଋଣ କିମ୍ବା ଏ ଋଣ ସୁଧ ଛାଡ଼ କରିବା ପାଇଁ ଏହି ଯୋଜନା କରିଛନ୍ତି ସରକାର। ନମ୍ବର ବାର, ଗରିବଙ୍କ ଏକାଉଣ୍ଟକୁ ଟଙ୍କା ପଠାଉଛନ୍ତି ସରକାର। ପୁଣି ଥରେ ସରକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 80 ଲକ୍ଷ ଲୋକଙ୍କୁ ଘର ଯୋଗାଇବା ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାରେ କେବଳ ଏହି ଲୋକମାନେ ସେ ଘର ପାଇବେ ଯେଉଁମାନଙ୍କ ଦ୍ୱାରା ଆବେଦନ କରାଯାଇଛି। ତେବେ ସରକାରୀ ଯୋଜନା ଦ୍ୱାରା ମୋଦି ସରକାର ସମସ୍ତଙ୍କୁ ଉପକୃତ କରୁଛନ୍ତି। ଏଥିରେ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ଯୋଜନା ଅଧୀନରେ ଲୋକଙ୍କୁ ପକ୍କା ଘର ଦିଆଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ତାଲିକା ପ୍ରକାଶ ପାଇଛି। ଏଥିରେ ଆବେଦନ କରିବାର ଲୋକଙ୍କର ନାମ ଅନ୍ତର୍ଭୁକ୍ତ ରହିଛି। ଯଦି ଆପଣ ମଧ୍ୟ ଏହି ଯୋଜନା ଲାଭ ଉଠାଇବାକୁ ଆବେଦନ କରିଛନ୍ତି, ତେବେ ଆପଣ ମଧ୍ୟ ଏହି ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରି ଏହାର ଲାଭ ଉଠାଇପାରିବେ, ଯାହାକି ଯଥାଶୀଘ୍ର ଏଥିରେ ପୁଣି ପ୍ରଥମ କିସ୍ତି ହିସାବରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ନମ୍ବର ତେର, ରାଜ୍ୟର 5ଟି ଆଞ୍ଚଳିକ ଜୁଡ଼ିସିଆଲ ଏକାଡେମୀ ଉଦ୍ଘାଟିତ। ଓଡ଼ିଶାରେ ପ୍ରତିଷ୍ଠା କରାଯାଇଥିବା ଆଞ୍ଚଳିକ ଜୁଡ଼ିସିଆଲ ଏକାଡେମୀ ସାରା ବିଶ୍ୱ ପାଇଁ କିମ୍ବା ସାରା ଦେଶ ପାଇଁ ଏକ ଉଦାହରଣ ସଦୃଶ ହୋଇଛି। ଜୁଡ଼ିସିଆଲ ଏକାଡେମୀର ବିକେନ୍ଦ୍ରୀକରଣ ଏକ ପ୍ରଶଂସନୀୟ ପଦକ୍ଷେପ। ଜିଲ୍ଲା ନ୍ୟାୟପାଳିକାରେ କାର୍ଯ୍ୟରେ ଏହି ପଦକ୍ଷେପ ସହାୟକ ହେବ ବୋଲି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି। ତେବେ ଅନୁଗୁଳ, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ଗଞ୍ଜାମ, ଜୟପୁର, କୋରାପୁଟରେ ଏହି ପ୍ରତିଷ୍ଠା କରାଯାଇଥିବା ଆଞ୍ଚଳିକ ଜୁଡ଼ିସିଆଲ ଏକାଡେମୀକୁ ଉଦ୍ଘାଟନ କରିବା ଅବସରରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏପରି କହିଛନ୍ତି। ନମ୍ବର ଚଉଦ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ସ୍ୱତନ୍ତ୍ର ବିକାଶ ପରିଷଦରେ ସାମିଲ ହେଲା ଆଉ 14ଟି ଜିଲ୍ଲା। ଆଦିବାସୀଙ୍କ କଳା ସଂସ୍କୃତିର ସୁରକ୍ଷା ଏବଂ ସଂରକ୍ଷଣ ନେଇ ସ୍ୱତନ୍ତ୍ର ବିକାଶ ପରିଷଦର ପରିସୀମା 23ଟି ଜିଲ୍ଲାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଜି ଭୁବନେଶ୍ୱରରେ ସ୍ୱତନ୍ତ୍ର ବିକାଶ ପରିଷଦର ବନାଜ ଉତ୍ସବରେ ଏହି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରେ ପ୍ରଥମ ଥର ପାଇଁ ଅଭିନବ ଭାବେ
ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀ ଭାଷା ନୃତ୍ୟ ସଂସ୍କୃତି ଏବଂ କଳାକାରକୁ ବିଶ୍ୱ ଦରବାରରେ ପରିଚୟ କିମ୍ବା ପରିଚିତ କରିବା ପାଇଁ ନଅଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଣ୍ଡାୟତ ସ୍ୱତନ୍ତ୍ର ବିକାଶ ପରିଷଦ କରିଥିଲେ। ପୂର୍ବରୁ ନଅଟି ଜିଲ୍ଲାରେ ସ୍ୱତନ୍ତ୍ର ବିକାଶ ପରିଷଦ କାର୍ଯ୍ୟ କରୁଥିବା ବେଳେ ଏବେ ଆଉ 14ଟି ଜିଲ୍ଲାକୁ ଏସ୍ଡିସିରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ବୌଦ୍ଧ ଏବଂ ଗଞ୍ଜାମ। ନମ୍ବର 15। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ G20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। ଆଜିଠାରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି G20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। ଏହା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବୈଠକରେ G20 ସଦସ୍ୟ ରାଷ୍ଟ୍ର, ନିୟନ୍ତ୍ରିତ ରାଷ୍ଟ୍ର ଏବଂ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନର ପ୍ରତିନିଧିମାନେ ଅଂଶଗ୍ରହଣ କରିବେ। ସଂସ୍କୃତି କ୍ଷେତ୍ରରେ ଦେଖାଦେଇଥିବା ଗମ୍ଭୀର ସମସ୍ୟା ଉପରେ ବିଚାର ବିମର୍ଶ କରିବା ଲାଗି ଏହି ବୈଠକ ଏକ ମଞ୍ଚ ଯୋଗାଇ ଦେବ, ଯାହାଫଳରେ ଏକ ଦୃଢ଼ ତଥା କାର୍ଯ୍ୟ ଉନ୍ମୋଚି ସୁପାରିଶ ଦିଗରେ କାର୍ଯ୍ୟ କରାଯାଇପାରିବ। ନମ୍ବର 16। ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ଆସିଲା ପୁଣି PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ପୁଣି ସମସ୍ତ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି 14ତମ କିସ୍ତି ହିସାବରେ 2000 ଟଙ୍କା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ତା ସହିତ ଯେଉଁମାନେ ଏବେ ଯୋଗ୍ୟ ହୋଇକି ବି ଯଦି ଆପଣମାନେ ବାଦ ପଡ଼ିଛନ୍ତି କିମ୍ବା ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ଏଥିରେ ଆବେଦନ ପ୍ରକ୍ରିୟା ମଧ୍ୟ ଯଥାଶୀଘ୍ର ଆସିବାକୁ ଯାଉଛି, ଯାହାକି ଆପଣମାନେ ମଧ୍ୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଏବଂ ଏହି ଯୋଜନାକୁ ନେଇ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 10,000 ଟଙ୍କାରୁ 3,00,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ, ଯାହାକି ବିନା ସୁଧରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏଥିରେ ଋଣ ମିଳିବାର ସୁବିଧା ଏବେ ପ୍ରଦାନ କରିବାକୁ ଯାଉଛନ୍ତି, ଯାହାକି ଯଥାଶୀଘ୍ର ଏଥିରେ ସମସ୍ତଙ୍କୁ ଋଣ ଆକାରରେ ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।